ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଏବେ ଏବେ ରିସେଣ୍ଟଲି ପ୍ରେସ୍ ମିଟିଂ ହେଲା, ଯେଉଁଥିରେ କି ଫାଇନାନ୍ସ ମିନିଷ୍ଟର ଥିଲେ, ସେ ଡିକ୍ଲାର କଲେ କି କ'ଣ କ'ଣ ଲୋକମାନଙ୍କ ପାଇଁ ଫ୍ରି ମିଳିବ। ତ ମୁଁ ସେ ଜିନିଷ ଆପଣଙ୍କୁ କହିବି, ଧ୍ୟାନସେ ଶୁଣନ୍ତୁ। ଦେଖନ୍ତୁ, ଆପଣ ଓଡ଼ିଆ ବିଦ୍ୟାଳୟକୁ ବିଲିଭ୍ କରିଛନ୍ତି କେବଳ କ୍ୱାଲିଟି ଭିଡ଼ିଓ ପାଇଁ, ତ ଆମେ ଆମ ଆଡ଼ୁ 100% ଚେଷ୍ଟା କରୁଛୁ ସଠିକ୍ ଭିଡ଼ିଓ ପ୍ରପର୍ ଟାଇମିଂରେ ଆପଣଙ୍କୁ କେମିତି ଦିଆଯିବ, ଯେଉଁଥିରେ କି ଆପଣ ବହୁତ ଜିନିଷ ବେନିଫିଟ୍ ପାଇପାରିବେ। ଆସନ୍ତୁ, ଏବେ ଯେଉଁ ସରକାରରେ ଅଛନ୍ତି ଫାଇନାନ୍ସ ମିନିଷ୍ଟର ନିର୍ମଳ ସୀତାରମଣ, ସେ କ'ଣ ଡିକ୍ଲାର କଲେ, କ'ଣ କ'ଣ ଜିନିଷ ଏବେ ଆପଣଙ୍କୁ ସରକାର ତରଫରୁ ଫ୍ରିରେ ବେନିଫିଟ୍ ମିଳିପାରିବ। ଦେଖନ୍ତୁ, ଫାର୍ଷ୍ଟ ତ ଡିକ୍ଲାର କଲେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ତା ମାନେ ଯେଉଁ ମହିଳା ନାଁରେ ଓମେନ୍ ମହିଳା ନାଁରେ ଜନଧନ ଆକାଉଣ୍ଟ ଅଛି, ସେଇ ମହିଳାକୁ 3 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ମାସ ତା ଖାତାରେ 500 ଟଙ୍କା ଲେଖାଁ ଆସିଯିବ। DBT, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଆପଣ କିଛି କରିବାକୁ ପଡ଼ିବନି। ଯେଉଁ ମହିଳା ନାଁରେ ଭାରତୀୟ ହୋଇଥିବ, ତା ନାଁରେ ଜନଧନ ଆକାଉଣ୍ଟ ଅଛି, 500 ଟଙ୍କା ଲେଖାଁ ପ୍ରତ୍ୟେକ ମାସ ଆପଣ ଆସିକି ପହଞ୍ଚିଯିବ, ହେଲା। ଏଇଟା ଫାର୍ଷ୍ଟ ଡିକ୍ଲାର ହେଲା। ସେକେଣ୍ଡ କ'ଣ କଥା ମୁଁ କହିବା ପାଇଁ ଚାହୁଁଛି, ନା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ଯେଉଁ BPL ଘରର ଉଜ୍ଜ୍ୱଳା ଯୋଜନା ଦ୍ୱାରା ଗ୍ୟାସ୍ ସିଲିଣ୍ଡର କନେକ୍ସନ୍ ହୋଇଥିଲା, ଯେଉଁ ଗରିବ ଲୋକ କିମ୍ବା BPL ଫ୍ୟାମିଲିର ଉଜ୍ଜ୍ୱଳା ଯୋଜନା ଦ୍ୱାରା ପ୍ରଧାନମନ୍ତ୍ରୀଙ୍କର ଗ୍ୟାସ୍ ସିଲିଣ୍ଡର କନେକ୍ସନ୍ ହୋଇଥିଲା, ତାଙ୍କ ଘରର 3 ମାସ ପର୍ଯ୍ୟନ୍ତ ଗ୍ୟାସ୍ ବିଲକୁଲ ଫ୍ରିରେ ମିଳିବ। ଫ୍ରିରେ ପଇସା ବିଲକୁଲ ଗୋଟେ ବି ଦେବାକୁ ନାହିଁ, ଫ୍ରିରେ। ଉପରେ ଯେଉଁ କଥା କହିଥିଲେ ଆପଣ ଜନଧନ ଯୋଜନାରେ, ଆପଣ କହୁଛି ଇନଭେଷ୍ଟମେଣ୍ଟ କିମ୍ବା କାହାକୁ କମିଶନ ଦେବାକୁ ପଡ଼ିବ ନାହିଁ, ଯାହା ବି 500 ଟଙ୍କା 3 ମାସ ମିଳିବ, ଯେଉଁ ସେଇଟା ଫ୍ରିରେ ମିଳିବ, ଗ୍ୟାସ୍ 3 ମାସ ପର୍ଯ୍ୟନ୍ତ ସେଇଟା ଫ୍ରିରେ ମିଳିବ ଆପଣ ରୋଷେଇ କରିବା ପାଇଁ। ଥାର୍ଡ଼ ଜିନିଷ କ'ଣ, ନା ଫୁଡ଼ ସିକ୍ୟୁରିଟି, ପ୍ରତ୍ୟେକ ବିପିଏଲ୍ ଫ୍ୟାମିଲିକୁ ମାସକୁ 5 କିଲୋ ଲେଖା 3 ମାସ ପର୍ଯ୍ୟନ୍ତ କ'ଣ ମିଳିବ, ଆଇଦର ଆପଣ ଯଦି ନେବେ ଚାଉଳ ମିଳିବ, ଯଦି ଚାଉଳ ନ ନେବେ ତାହେଲେ ଆପଣଙ୍କୁ ଗହମ ମିଳିବ। କ୍ଲିଅର ଜିନିଷ ମୁଁ ଆଉଥରେ କହିଦେଉଛି, ଏଇଟା BPL ଫ୍ୟାମିଲିମାନଙ୍କୁ କହିଲି, ଯାହାର BPL କାର୍ଡ଼ ଥିବ ତାଙ୍କେ ମିଳିବ, ମାସକୁ ମାସ ମିଳିବ 3 ମାସ ପର୍ଯ୍ୟନ୍ତ, କାରଣ ସବୁ କରୋନା ପାଇଁ ଏ ଜିନିଷ ହେଉଛି। ଓକେ, 3 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ମାସ 5 କେଜି ଲେଖା ଚାଉଳ କିମ୍ବା ଗହମ, ଓକେ, 3 ମାସ ପର୍ଯ୍ୟନ୍ତ ମିଳିବ। ତ ସବୁଗୁଡ଼ା ଜିନିଷ ଯେଉଁ ରହିଛି ବିଲୋ ପଭର୍ଟି ଲାଇନ୍, ତା ମାନେ BPL ଲୋକମାନଙ୍କ ପାଇଁ ରହିଛି, ଓକେ, BPL କାର୍ଡ଼ ଯାହାର ଥିବ ତାଙ୍କୁ ମିଳିବ। ସେକେଣ୍ଡ ଜିନିଷ କଥା ଦେଖନ୍ତୁ, ଫାର୍ଷ୍ଟଟାର BPL କଥା କିଛି ଦରକାର ନାହିଁ, ଯେଉଁ ଜନଧନ ଯୋଜନା କଥା କୁହାଯାଇଛି, ଜନଧନ ଯୋଜନାରେ ଏଥିରେ BPL ଦରକାର ନାହିଁ। ଯେଉଁ ମହିଳା ନାଁରେ ଜନଧନ ଯୋଜନା ଥିବ ଆକାଉଣ୍ଟ ଥିବ, ତ ତାକେ ମିଳିବ 500 ଟଙ୍କା। ତାପରେ ବି ଆଉ ଏକ୍ସଟ୍ରା 2ଟା ଜିନିଷ ହେଇଛି କ'ଣ, ନା ଆପଣ ଜାଣିଥିବେ କି ଭତ୍ତା ଯେଉଁ ଦିଆହେଉଛି, ଭତ୍ତା ଅଲରେଡ଼ି ଆପଣଙ୍କୁ 4 ମାସରେ ମିଳିଯିବ, ତ ଆଜି ବହୁତ ଜାଗାରେ ମିଳିଯାଇଛି, ଓଡ଼ିଶା କଥା କହୁଛି, ତ ବାକି ବି ଯେଉଁଠି ମିଳିନି ବି ଏବେ 4 ମାସ ଯାକ ଆପଣଙ୍କୁ ସେ ଭତ୍ତା ବି ମିଳିଯିବ ସରକାରଙ୍କ ତରଫରୁ, ଠିକ୍ ଅଛି। ତ ମୁଁ ଭାବୁଛି ଆପଣଙ୍କୁ ଏଥିରୁ କିଛି ଜିନିଷ ଶିଖିବାକୁ ମିଳିଥିବ, କେଉଁଠି ମିଳୁଛି କ'ଣ ଆପଣ ସେଇଟା ଆପଣ ନିଜ ପଞ୍ଚାୟତରେ ଆପଣ ପତା କରିପାରିବେ। ହଁ, ମୋଷ୍ଟ ପ୍ରୋବାବ୍ଲି ଆପଣ ପଞ୍ଚାୟତ ବେସିସ୍ରେ ଏ ଜିନିଷ ମିଳିଯାଇପାରେ, ବଟ୍ ଆନାଉନ୍ସ ହୋଇଯାଇଛି ନିଶ୍ଚିତ ମିଳିବ। ଯଦି ମିଳିନି, କେମିତି କ'ଣ ୱେରେ ଆଣିପାରିବେ ଆପଣ, ସେଇଟା ଆପଣ ପଞ୍ଚାୟତରେ ଆପଣ ଯୋଗାଯୋଗ କରିପାରିବେ ଏ ଜିନିଷ ପାଇବା ପାଇଁ। ଭାବୁଛି ଭିଡ଼ିଓ ଭଲ ଲାଗିଥିବ, ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଓକେ, କମେଣ୍ଟ କରନ୍ତୁ, ପ୍ଲସ୍ ଭିଡ଼ିଓକୁ ସେୟାର କରନ୍ତୁ, ପ୍ଲସ୍ ସବସ୍କ୍ରାଇବ୍। ରଖୁଛି, ନମସ୍କାର।